ଆଜ୍ଞା ମାନେ ଜୁହାର ମୋର ନା ପିଣ୍ଟୁ ଆଉ ଟିକନିକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆରୁ ନା ଗୁଡ଼ିକ ସ୍ୱାଗତ ଏ ମାନେ ଆଜିର ଭିଡ଼ିଓରେ ଆମେ ଜାନ୍ମା କି ଯେନ୍ତା କି ଆପଣମାନେ ଫୋନ୍ପେ ତ ୟୁଜ୍ କରୁଥିବେ ଆଉ ଯଦି ଫୋନ୍ପେ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କ ଲାଗି ବହୁତ ବଡ଼ ନୂଆ ଅପଡ଼େଟ୍ଟା ଆସିଛି ତ ସେ ନୂଆ ଅପଡ଼େଟ୍ଟା କାଣା ସବୁକିଛି ସାରା ଡିଟେଲ୍ସ ଆମେ ଭିଡ଼ିଓରେ ଜାନ୍ମା ତାର ଆଗରୁ ଏମାନେ ଆପଣମାନେ ଭିଡ଼ିଓ ଲାଇନ୍ କରିବେ ଭିଡ଼ିଓକୁ ଲାଇକ୍ କରିଦେବେ ଆର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆର୍ ପାଖରେ ଦିଶା ଘଣ୍ଟି ଚିହ୍ନ ଦେବେ ପଲ୍ ବେଲ୍ ଆକନ୍ ସିଲେକ୍ଟ କରିଦେବେ ଯେନ୍ତାକି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲ୍ରେ ପୁରା ଧନ୍ଦା ଘଣ୍ଟି ପାଇବେ ଆର୍ ଆପଣ ପହିଲାରୁ ଦେଖିପାରିବେ ନୂଆ ଅପଡ଼େଟ୍ ତ ଆଜ୍ଞା ମାନେ ଆପଣମାନେ ଯଦି ଫୋନ୍ପେ ୟୁଜ୍ କରୁଛନ୍ ବେଲେ ଆପଣମାନଙ୍କ ଲାଗି ଅପଡ଼େଟ୍ ଆସିଛି ତ ସେ ଅପଡ଼େଟ୍ଟା କାଣା ଯେନ୍ଟାକି ମୁଇଁ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ ଆପଣଙ୍କ ସବୁକିଛି ସାରା ଡିଟେଲ୍ସ ଦେଖାମି ତ ସେଇଟା ଆପଣମାନେ ଜାଣିବାର ଲାଗି ଚାହୁଁଛନ୍ତି ଦେଖବାର ଲାଗି ଚାହୁଁଛନ୍ ବେଲେ ଆପଣମାନେ ସେଟା ଭିଡ଼ିଓକୁ ଲାଷ୍ଟ ତ ଦେଖିଦେଉ ସବୁକିଛି ଜାଣିପାରିବେ ବୁଝିପାରିବେ ତ ମାନେ ଆପଣଙ୍କ ପାଖରେ ଯଦି ୟୁ ପି ଆଇ ଆଇ ଡ଼ି ଅଛି ବେଲେ ଆପଣଙ୍କର ଫୋନ୍ପେର ଯେନ୍ତାକି ୟୁ ପି ଆଇ ଆଇ ଡ଼ି ଅଛି ବେଲେ ଆପଣଙ୍କର ୟୁ ପି ଆଇ ଆଇ ଡ଼ି ଚେଞ୍ଜ ହେବାର ଲାଗି ଯାଉଛି ତ ସେଟା କେନ୍ଦ୍ର ଚେଞ୍ଜ ହେବା ଆଉ କେନ୍ତା ହିସାବରେ ଚେଞ୍ଜ ହେବା କାଣା କାଣା ଚେଞ୍ଜ ହେଇଛି ସବୁକିଛି ସାରା ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା ତ ଆପଣମାନେ ସେଟା ଦେଖବାର ଲାଗି ଚାହୁଁଛନ୍ତି ଜାଣିବା ଲାଗି ଚାହୁଁଛନ୍ତି ବେଲେ ଭିଡ଼ିଓ ଲାଷ୍ଟ ତ ଦେଖିଦେଉ ସବୁକିଛି ଜାଣିପାରିବେ ବୁଝିପାରିବେ ତ ଆମେ କିଛି ବଗ୍ ବଗ୍ ନେଇକରି ଫଟାଫଟ ଭିଡ଼ିଓ ଆଜ୍ଞା ମାନେ ଆପଣମାନେ ଦେଖିପାରିବେ ଯେନ୍ତାକି ହେଦି ମୁଁ ମୋର ମୋବାଇଲ୍ ସ୍କ୍ରିନ୍ରେ ଅଛେ ମୋବାଇଲ୍ ସ୍କ୍ରିନ୍ ଆଣିଲା ପରେ ଆପଣମାନେ ସବୁଥିରେ ତ ପହିଲା ଆପଣଙ୍କ ନିଜର ଫୋନ୍ପେ ଆପ୍ଲିକେସନ୍କେ ଅପଡ଼େଟ୍ କରି ପକାବେ ଅପଡ଼େଟ୍ କରିକି ରଖିଥିଲେ ଏକା ହିଁ ଆପଣଙ୍କୁ ଏଇ ଅପଡ଼େଟ୍ ଦେଖବାର୍କେ ମିଳିବା ତ ଏଇନେ ଦେଖିପାରୁଥିବେ ସବୁଥିରୁ ପହିଲା ଯେନ୍ଟାକି ଆପଣଙ୍କୁ ମିଳିଯାଉଛି ଏଇନ ଅପଡ଼େଟ୍ଟେ ଯେନ୍ଟାକି ଦେଖିପାରୁଥିବେ ନୋଟିଫିକେସନ୍ ବାର୍ଟେ ସୋ ହେଉଛି ତ ଏଇନେ ଆପଣଙ୍କୁ ମିଳିଯିବ ଯେନ୍ଟାକି ଏଇ ଅପଡ଼େଟ୍ ଯେନ୍ଟାକି ନୋଟିଫିକେସନ୍ ବାର ଏକା ହିଁ ସୋ ହେବା ଦେଖିପାରୁଥିବେ ଫୋନ୍ପେ ପ୍ରିଣ୍ଟର୍ସ ୱିଥ୍ ଆକ୍ସିସ୍ ବ୍ୟାଙ୍କ ଏଇ ପ୍ରକାର ଅଛି ଯଦି ଆପଣମାନେ ଆକ୍ଟିଭ୍ ନାଉ ଠାନେ କ୍ଲିକ୍ କରିବେ ବେଲେ ଆପଣଙ୍କ ନିଜର ଯେନ୍ଟାକି ନୂଆ ୟୁ ପି ଆଇ ଆଇ ଡ଼ି ଯେନ୍ଟାକି ଏଲ୍ ଆକ୍ସିସ୍ ବ୍ୟାଙ୍କ ସାଙ୍ଗେ ଯେନ୍ଟାକି ଫୋନ୍ପେ ଲିଙ୍କ୍ ହେଇଛି ତ ସେଟା ଯେନ୍ଟାକି ଅପଡ଼େଟ୍ ହେଇଯିବା ଯେନ୍ଟାକି ଆପଣଙ୍କ ନିଜର ୟୁ ପି ଆଇ ଆଇ ଡ଼ି ତ ୟୁ ପି ଆଇ ଆଇ ଡ଼ି କେନ୍ତା ଚେଞ୍ଜ ହେବା ଆମେ ଯେନ୍ଟାକି ଯେଉଁ ଇନ ଲର୍ନ ମୋଡ଼୍ ଠାନେ କ୍ଲିକ୍ କରିକି ଆମେ ଭିତରକେ ପଲେଇଛୁଁ ଆଉ ଆମେ ଜାଣି ପକଉଛୁ ଆକ୍ଚୁଆଲି ଏଇଟା କେନ୍ତାକରି ତାର୍ମାନେ ଚେଞ୍ଜ ହେବା ତ ମୁଁ କ୍ଲିକ୍ କରିଦେନି ଲର୍ନ ମୋଡ଼୍ ଠାନେ ତ ଇନ କ୍ଲିକ୍ କଲାପରେ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆମର ଯେନ୍ଟାକି ଆକ୍ସିସ୍ ବ୍ୟାଙ୍କର ଯେନ୍ଟାକି ଆମର ଲିଙ୍କେଜ୍ ଅଛି ଯେନ୍ଟାକି ଫୋନ୍ପେ ସାଙ୍ଗେ ତ ଇନ ଦେଖେଇ ଦେଉଛେ ଯେନ୍ଟାକି ଆପଣଙ୍କର କେନ୍ତା କେନ୍ତା ହେବା ବୋଲିକରି ଆପଣମାନେ ଏଇଟା ଯଦି କିଛି ଯଦି ପଢ଼ବାର ଲାଗି ଚାହୁଁଛନ୍ତି ବୋଲେ ପଢ଼େଇ ପାରିବେ ଯେନ୍ଟାକି କିଛି ବି ହେନ୍ତା ଅଧିକା କିଛି ହେନ୍ତା ମେନ୍ସନ୍ ନି କରାହି ଯେନ୍ଟାକି ଆଗରୁ ଯେନ୍ତା ୟୁ ପି ଆଇ ଆଇ ଡ଼ି ଥିଲା ତ ଏଇ ପ୍ରକାର ଯେନ୍ଟାକି ୟୁ ପି ଆଇ ଆଇ ଡ଼ି ହେବା ତ ଚେଞ୍ଜେସ୍ କାଣା ହେବା ଚେଞ୍ଜ କାଣା ହେବା ବେଲେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଆଗର ୟୁ ପି ଆଇ ଆଇ ଡ଼ି ଯେନ୍ତା ଥିଲା ତ ହେନ୍ତା ଥିବା ଆଉ ଯେନ୍ଟାକି ଲାଷ୍ଟକେ ଯେନ୍ଟାକି ଏଟ୍ ଦ ରେଟ୍ ୱାଇ ବି ଏଲ୍ ଯେନ୍ଟା ଆମେ ଦେଉଥିଲା ସେ ୟୁ ପି ଆଇ ଆଇ ଡ଼ି ତ ଇହାଦେ ଚେଞ୍ଜ ହେବା ଯେନ୍ଟାକି ଦେଖିପାରୁଥିବେ ଏଟ୍ ଦ ରେଟ୍ ଏ ଏକ୍ସ ଏଲ୍ ତ ଏଇ ପ୍ରକାର ଯେନ୍ଟାକି ଏ ଏକ୍ସ ଏଲ୍ ହେବା ଆପଣମାନଙ୍କ ନିଜର ୟୁ ପି ଆଇ ଆଇ ଡ଼ି ଆପଣମାନେ ନାହିଁ ଏଇଟାକେ ୟୁ ପି ଆଇ ଡ଼ିକେ ଚେଞ୍ଜ କରିପାରିବେ ଆଉ ନାହିଁ କିଛି ଏଠି ଚେଞ୍ଜ ହେବା ତ ଏଇଟା ଏଇ ପ୍ରକାର ଯେନ୍ଟାକି ଅପଡ଼େଟ୍ ଦେଇଛନ୍ ଯେନ୍ଟାକି ଆପଣଙ୍କୁ ଏଇ ପ୍ରକାର ଆପଣଙ୍କ ନିଜର ୟୁ ପି ଆଇ ଆଇ ଡ଼ି ଚେଞ୍ଜ ହେବା ଯଦି ଆପଣମାନେ ଆକ୍ଟିଭ୍ ନାଉ ଠାନେ କ୍ଲିକ୍ କରିଦେଉଛନ୍ ବେଲେ ଆଉ ଯେନ୍ଟାକି ଆପଣମାନେ ୟୁ ପି ଆଇ ଆଇ ଡ଼ିକେ ଚେଞ୍ଜ କରିବାର ଲାଗି ଭାବୁଛନ୍ ବେଲେ ଚେଞ୍ଜ ତ ନେଇ ହୁଏ ହେନ୍ତା ବି ତ ମୁଇଁ ଆଗରୁ ଯେନ୍ଟାକି ଅପଡ଼େଟ୍ ମାନେ ଜଣେଇ ଦେଇଛେ ତ ଦେଖିପାରୁଥିବେ ଏଇ ପ୍ରକାର ଯେନ୍ଟାକି ମେନ୍ସନ୍ କରାହେଇଛି ଆଉ ଏଥି ଯେନ୍ତାକି କେନ୍ସି ବି ପଇସା ପତ୍ର କଟ୍ବା କି କେନ୍ସି ଏନ୍ତା ଚାର୍ଜ କଟ୍ବା କି କାଣା ତାର୍ ମାନେ ହେନ୍ତା କିଛି ମେନ୍ସନ୍ ନି କରାହେଇ ପଇସା ପତ୍ର ଅଧିକା କଟ୍ବା କି ଅଧିକା ଚାର୍ଜ କରାହେବା ଏଇ ପ୍ରକାର ଇନ ଲେଖା ନି ହେଇ ଯେନ୍ଟାକି ଆପଣମାନଙ୍କୁ ଦେଖିପାରୁଥିବେ ଆଉ ଇନ ଏତିକି ଗୋଟେ ଲେଖା ହେଇଛି ଯେନ୍ଟାକି ଆପଣଙ୍କର ନିଜର ୟୁ ପି ଆଇ ଆଇ ଡ଼ି ଚେଞ୍ଜ ହେବା ବୋଲିକରି ଏ ପ୍ରକାର ଲେଖା ହେଇଛି ଯେନ୍ଟାକି ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କ ପ୍ଲସ୍ ଫୋନ୍ପେ ଆପ୍ଲିକେସନ୍ ସାଙ୍ଗେ ଯୋଡ଼ିଛେ ବୋଲିକରି ଦେଖାଯାଉଛି ତ ଏଇନା ଦେଖିପାରୁଥିବେ ଯେନ୍ଟାକି ପଇସା ପତ୍ର କିଛି ହେନ୍ତା ବି ମେନ୍ସନ୍ ନି କରାହେଇ ଆଗର ୟୁ ପି ଆଇ ଡ଼ି ଯେନ୍ତା ଥିଲା ତ ଆପଣଙ୍କଟା ସେନ୍ତା ଏକା ହିଁ ସେମ୍ ରହିବା ଆପଣଙ୍କର ଏଭର୍ ୟୁ ପି ଆଇ ଡ଼ି ତାର୍ ମାନେ ଆଗରଟା ଯେନ୍ତା ଥିଲା ପୁରୁଣାଟା ତ ଏବେ ନୂଆଟା ବି ହେନ୍ତା ରହିବା ତାର୍ ମାନେ ଦୁଇଟା ସମାନ ଏକା ରହିବା ଆପଣମାନେ କିଛି ବି ଚେଞ୍ଜ ନେଇ କରିପାରନ୍ ସିର୍ଫ ଖାଲି ଆପଣମାନେ ଏଟ୍ ଦ ରେଟ୍ ୱାଇ ବି ଏଲ୍ ଯେନ୍ ଥିଲା ସେଟା ହେଇଯିବା ଯେନ୍ଟାକି ଏଟ୍ ଦ ରେଟ୍ ଏ ଏକ୍ସ ଏଲ୍ ଇ ପ୍ରକାର ହେବା ତ ଦେଖିପାରୁଥିବେ ଯେନ୍ତାକି ମୁଇଁ ଆପଣଙ୍କୁ ଯେନ୍ଟାକି ଅପଡ଼େଟ୍ ଜଣେଇଦେଲି ତ ଆପଣଙ୍କଟା ବି ଯଦି ନିଆ ସରିବ ଏଇ ପ୍ରକାର ଅପଡ଼େଟ୍ ପଲେଇବା ନୋଟିଫିକେସନ୍ ଦ୍ୱାରା ଆଉ ଆକ୍ଟିଭ୍ ନାଉଠାନେ କ୍ଲିକ୍ କରି ଆପଣମାନେ ଆକ୍ଟିଭ୍ କରିପାରିବେ ତ ଇନୁ ଆଣ ଆମେ ଭିଡ଼ିଓକୁ ବନ୍ଦ କରିବା ଆଜ୍ଞା ମାନେ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ଜାଣିପାରିଥିବେ ବୁଝିପାରିଥିବେ ଯେନ୍ଟାକି ଆପଣଙ୍କ ନିଜର ଯେନ୍ଟାକି ୟୁ ପି ଆଇ ଆଇ ଡ଼ି ଚେଞ୍ଜ ହେବା ଯେନ୍ଟାକି ଏଟ୍ ଦ ରେଟ୍ ୱାଇ ବି ଏଲ୍ ଯେନ୍ଟାକି ଥିଲା ଆଗରୁ ତ ଲାଷ୍ଟକେ ଯେନ୍ଟାକି ଏ ପ୍ରକାର ଦିଆହେଉଥିଲା ତ ଏଇଟା ଯେନ୍ଟାକି ଆକ୍ସିସ୍ ବ୍ୟାଙ୍କ ଟା ଲିଙ୍କେଜ୍ ଅଛି ଯେନ୍ଟାକି ଆପଣଙ୍କର ଯେନ୍ଟାକି ୟୁ ପି ଆଇ ଆଇ ଡ଼ି ଯଦି ଆପଣଙ୍କର ଫୋନ୍ପେରେ ଯଦି ନି ଆସବାର ବେଲେ ଆପଣମାନେ ଆପଣଙ୍କର ନିଜର ଫୋନ୍ପେ ଆପ୍କେ ଅପଡ଼େଟ୍ କରିକି ରଖିଥନ୍ ଆଉ ଆପଣଙ୍କୁ କେବେ ନା କେବେ ଆପଣଙ୍କର ଯେନ୍ଟାକି ନୋଟିଫିକେସନ୍ ଦ୍ୱାରା ଆପଣଙ୍କୁ ମିଳିଯିବା ଯେନ୍ଟାକି ୟୁ ଅପଡ଼େଟ୍ ତ ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରିଥିବେ ବୁଝିପାରିଥିଲେ ମୋତେ ଆଶା ଲାଗୁଛି ଆଉ ଆପଣଙ୍କର ଯଦି କେନ୍ସି ବି ଯଦି କୋଶ୍ଚିନ୍ ଅଛି କାଣା ପଚାରିବା ଲାଗି ଚାହୁଁଛନ୍ତି ବେଲେ ତାହେଲେ ମୋତେ କମେଣ୍ଟ କରିକି ନିହାତି ପତ୍ର ଦିଅନ୍ତୁ ଆଉ ଆପଣଙ୍କ ନିଜର ମତାମତ ଟିକେ ଜଣେଇଦେଉ ତ ମାନେ ଇନି ଆଡ଼େ ଆମେ ଭିଡ଼ିଓକୁ ବନ୍ଦ କରମା ବହୁତ ବହୁତ ଧନ୍ୟବାଦ ରହିଲି ଜୁହାର।